चारि कोण हाँ हाँ এটা সাউথর রামেশ্বরম, এটা দ্বারিকানাথ, ଆଉ এটা ଆମର ସେଟା ଜଗନ୍ନାଥ, এটা ବଦ୍ରୀନାଥ, ଉତ୍ତରାଖଣ୍ଡ। ଚାରିଟା ଖଣ୍ଡ, ଚାରିଟା ଦାମ ଖରା ଦିନ ଦହି ପାଣି ଖାଅ। ଅଦା, କି ଚଟଣିଟା? ଅଦା, ଆମ୍ବ ଅଦା, ଏ ଆମ୍ବଦା ଖରା ଟେଷ୍ଟ ଲାଗିବ। ହଳଦୀ ବଦା ନା କାକୁଡ଼ି ଗାଛ ନାହିଁ। এটা হচ্ছে ବାଲେଶ୍ୱର ଜଳେଶ୍ୱର ଯିବା ରାସ୍ତା। କି ଜଳେଶ୍ୱର ବାଲେଶ୍ୱର ଯାଆନ୍ତୁ, ଏଠି ଆସିକି ଖାଆନ୍ତୁ ମଉସାଙ୍କ ପାଖରେ ଦହି ପାଣି। ଦେଶୀ ଖରା। Cheers. ଗୋଟେ ଗୋଟେ ପିଇ ସାରିଲା, ଆହୁରି ଗୋଟେ ଗୋଟେ ବର୍ତ୍ତମାନ ପିଇବା। ହେଭି ଟେଷ୍ଟ ହେଉଛି। ଟେଷ୍ଟ କେମିତି? ଫିଡବ୍ୟାକ୍ ଫିଡବ୍ୟାକ୍ ଭାଇ ଜବରଦସ୍ତ। ଖରା ଦିନେ ଏସବୁ ପିଇବନି, ଆଉ କେମିତି ହେବ? ଆଉ ଗୋଟେ ବର୍ତ୍ତମାନ ପିଇବା ଆଉ।